ପିଲାମାନଙ୍କୁ ଆପଣ ଦେଖୁଥିବେ ପିଲାମାନଙ୍କ ଭିତରେ କିପରି ଭାବରେ ସ୍ମାର୍ଟ କ୍ଲାସ୍ରେ ବସିଲା ପରେ ପିଲାମାନଙ୍କ ଭିତରେ କିପରି ଭାବରେ ଆଗ୍ରହ ଅଛି। ନିଶ୍ଚିତ ଭାବରେ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ଆସନ୍ତାକାଲିର ଓଡ଼ିଶା ଯଦି ବିଚାର କରାଯିବ ତାହେଲେ ଏଇ ଛାତ୍ରମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେଥିପାଇଁ ଶିକ୍ଷା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ନିଆଯାଇଥିଲେ ଆମର 1100 ପରବର୍ତ୍ତୀ ଅବସରରେ ପ୍ରାୟ 2500 ନିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ 3 ବର୍ଷ ଭିତରେ ସମସ୍ତ ସ୍କୁଲ ଗୁଡ଼ିକ ଘଟଣା ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆ ହେବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ସ୍କୁଲଟି ଅତ୍ୟନ୍ତ ବହୁତ ପୁରାତନ ସ୍କୁଲ ଏବଂ ସ୍କୁଲର ଗୋଟେ ନିଜସ୍ୱତା ଘଟଣା ଅଛି ଗୋଟେ ଐତିହ୍ୟ ଶିକ୍ଷକ ଅଭାବ ରହିବ ନାହିଁ। ଆପଣ ଜାଣିଛନ୍ତି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ପୁରା ଏଣ୍ଡ ଅଫ୍ ନଭେମ୍ବରରେ ଆମେ ପାଖାପାଖି ଘଟଣା ହେଉଛି ମ୍ୟାକ୍ସିମମ୍ ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ଆମେ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି ଆପଣ ଜାଣିଛନ୍ତି। ଡିସେମ୍ବର ପୂର୍ବରୁ ଅଲରେଡ଼ି ପରୀକ୍ଷା ସମସ୍ତ ପରୀକ୍ଷା ଅଲରେଡ଼ି ଜାରି ଅଛି TGTର ଆଉ ଆପଣଙ୍କ ସାଂସ୍କୃତ ଏବେ ଆପଣଙ୍କ ରେଜଲ୍ଟ ବାହାରି ସାରିଲେଣି PETର ଅଲରେଡ଼ି ରେଜଲ୍ଟ ବାହାରି ସାରିଲେଣି। ତେଣୁ ଶିକ୍ଷକ ପଦବୀ ପୂରଣ ପାଇଁ ଅଲରେଡ଼ି ସରକାର ସମସ୍ତ କାର୍ଯ୍ୟକ୍ରମ ନେଇସାରିଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯାଉଛୁ। ଆମେ ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ 6-7 ଆମର 8ଟାକୁ ତ ଅଲରେଡ଼ି ଖୋଲିବା ସରିଯାଇଛି ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6-7 ସମ୍ପର୍କରେ ଆମେ ବିଚାର କରିବା ତାପରେ 1-5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା। SOP ଅଲରେଡ଼ି SOP ଅଛି ଆପଣ ଜାଣିଛନ୍ତି ଯେଉଁ ବାଟରେ 8-12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି ସେଇ SOPରେ ବର୍ତ୍ତମାନ ଆମେ 6-7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। ସେଇଟା ଟିକେ ସମୟ ଲାଗିବ ଆଗ 6-7 ଖୋଲିସାରିଲା ପରେ ଆପଣ ଜାଣିଛନ୍ତି 1 କ୍ଲାସ୍ ପିଲାମାନଙ୍କୁ 2 କ୍ଲାସ୍ ପିଲାମାନଙ୍କୁ ସୋସିଆଲ୍ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡ଼ି ତ କରୋନାର ତୃତୀୟ ଲହର ନିଶ୍ଚିନ୍ତ ଭାବରେ କମି ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ବିଚାର କରୁଛୁ ଚିନ୍ତା କରୁଛୁ 6-7 ସମ୍ପର୍କରେ। ନୂଆବର୍ଷ ବେଳକୁ ନିଶ୍ଚିନ୍ତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ।